ଯେତେବେଳେ ଯେଉଁ କାମ କରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବଳା ପୁରୀ ମେଡ଼ିକାଲରେ ରୋଗୀ ସେବା କରୁଥିବାରୁ ଜଣେ ମାଉସୀ ତାଙ୍କର ନାତୁଣୀ ହେଉଛି। ସେଇ ଖୁସିରେ କହିଲେ ବଳା ପୁଅ ମିଠା ଟିକେ ନେବୁ ସମସ୍ତଙ୍କୁ ବାଣ୍ଟି ଦେବୁ। ଗୁଡ଼ ମର୍ଣ୍ଣିଂ ଭାଇନାନା ମାଉସୀ ମାନେ ସମସ୍ତ ଭାଇନାନା ମାଉସୀ ମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବଳା ଗୋଟିଏ ଗୋଟିଏ ରସଗୋଲା ବଣ୍ଟନ କରାଯାଉଛି। ସମସ୍ତେ ଜଗନ୍ନାଥ ମହାପ୍ରସାଦ ଅବଢ଼ା ଭାବି ସମସ୍ତେ ଟିକେ ଟିକେ ରସଗୋଲା ସେବନ କରିବ। ଜୟ ଜଗନ୍ନାଥ, ଶୁଭ ସକାଳ। ରସଗୋଲା। ଗୁଡ଼ ମର୍ଣ୍ଣିଂ ଭାଇ, ଶୁଭ ସକାଳ। रेडी हाँ झीटा झीटा मीठा बंटा अच्छी हाँ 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 लगे ये मासी मीठा कर दियो। हाँ रेडी रेडी हाँ है हाँ हाँ रेडी हाँ दियो ये माउसी आउट मीठा दे माउसी दियो। हाँ आस आस जी आस हाँ रेडी रेडी